ଆସାମରେ ଜାରି ରହିଛି ବନ୍ୟାର ତାଣ୍ଡବ। ବନ୍ୟାରେ ପ୍ରାୟ 5 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 14,000 ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ରାଜ୍ୟର 31 ଜିଲ୍ଲା ମଧ୍ୟରୁ 22 ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଛି। ପଶ୍ଚିମ ଆସାମର ବଜାଲି, ନଲବାରୀ, ବରପେଟା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବଜାଲି ଜିଲ୍ଲାରେ ସର୍ବାଧିକ 2,60,000 ଲୋକ ବନ୍ୟା ତାଣ୍ଡବର ଶିକାର ହୋଇଛନ୍ତି। ସେହିପରି ନଲବାରୀ ଜିଲ୍ଲାରୁ ସର୍ବାଧିକ 3,816 ଜଣଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷା ଫଳରେ ଦିନକୁ ଦିନ ବନ୍ୟା ସ୍ଥିତି ଉତ୍କଟ ହେବାରେ ଲାଗିଛି।